ମୋ ନାଁ ଗୌରାଙ୍ଗ ମେହେର ଏବଂ ମୁଁ ବରଗଡ଼ରୁ ଆସିଛି। ଆଉ ମୋତେ ଭଲ ଲାଗୁଛି ଏଠି ଏଠି ପାଇଲା ପରେ, କାରଣ ନୟାଗଡ଼ ଡିଭିଜନରେ ମୋର ABPM ବ୍ରାଞ୍ଚରେ ହେଇଛି ଏବଂ PM ମୋଦିଙ୍କ ରୋଜଗାର ମେଳା ମାନେ ସେ 71,000 ଆମର ଯୁବକ ଯୁବତୀଙ୍କୁ ଯେହେତୁ ଦେଇଥିବାରୁ ଆମ ଦେଶର ପ୍ରଗତି ପଥରେ ଗୋଟେ ମାନେ ନୂଆ ଚେଞ୍ଜ ଆସିବାକୁ ଯାଉଛି ଏବଂ ଆମେ ଯାଇକି ତାଙ୍କ ମାନେ ପୂର୍ବରେ ତାଙ୍କୁ ଆହୁରି ଉତ୍ସାହିତ କରିବୁ ଏବଂ ଆମ ଦେଶକୁ ଆହୁରି ଆଗକୁ ନେବାକୁ ଆମେ ଚେଷ୍ଟା କରିବୁ। ଯାହା